ଏତେ ବାଟ ଦେଖିକି ସାର୍ଥ ଏଇଟା ଗୋଟେ କାଠଟା କାନ୍ଥେଇ ରାଜ୍ୟରେ ଫୋପାଡ଼ି ଦେଲା ଆମେ ହିଆଡେ ନଅର ଯାଠୁ ବହି କାଢି ଦେଲେ ନା ନଅର ଯାଠୁ ବହି କାଢି ଦେଲେ ଗୋଟେ ମାଲ ଉଠାଅ କାଇଁ ଲେଟ୍ ହଉଛି ଉଠା କହିଲା ତ ଇଏ ଧରିକି ଆସି କୋଉଠି ଜାଣିଛୁ ମାନେ ଏଇ ମାଲଟା ଉଠେଇ ଦେଇକି ଆଉ ଗୋଟେ ଭାରି ଉଠେଇ ଦେବା ତାପରେ ନାଇଁ ନାଇଁ ଏଇ ତ ଛାଣି ନା ହଁ ହଁ ଠିକ ଅଛି ଘାଣ୍ଟ ନା ଏତେ କରିଦେଲେ ଚଳିବନି ଯେତେ କମ ଦବୁ ଏତେ ଚଳିବ କାରଣ ଏଟା ଜୀବନ ଯାଉନି ନା ଭାତଟା କେଉଁଥିରେ ଗାଳି ଭାତଟା ଏଇଠି ରଖିବ ବାହାରକୁ ସବୁ କାଠ ଗୁରା ଏଇଟା ସବୁ ଭିଡି ଦେଖିବ କେମିତି ଜଳୁଛି ମତେ ଗୋଟେ ପାନ ଦବୁ ମୁଁ ପୁଡି ଆଣିପାରିଲି ତମ ଘରେ ଦେ ହଁ ଆଣି ଯିବା କଣ କରୁଛୁ ଓହୋ ଗୋଟେ ଗୋଟେ ପ୍ୟାଗ ପକେଇଲେ ଦୌଡ଼ିକି ଯିବା ଧରିକି ଆସିବା ଚିକେନ ହେଲା ତାର କିଏ ଯାଉ ସିଆଡେ ଦେଇଥିବ ପଇସା ସିଆଡେ କିଏ ଆଉ ତ ତାଙ୍କୁ ପଇସା ଦେଲେ ପୁଡି ଆଣିଦେବେ ଏଇଥିରେ ଚୁଲି ଫୁଙ୍କୁଛ କଣ ତେଲ ଟିକେ ପକେଇ ଦଉନୁ ସାଙ୍ଗେ ସାଙ୍ଗେ ଜଳିବ ପକେଇଲା ପାଣି ଜାଗାରେ କରିଦେବେ ଭଲ ନା ଏଇଟା ଭଲ ହଁ ଏଇଟା ବଢିଆ ଲାଗୁଛି ନା ବଢିଆ ଲାଗିବନି ଆଡେନି ନାଇଁ ନା ଟିକେ ହଁ ଟୁଲିଆ କିଛି ବି ଜାଳିଦେବେ ତାଙ୍କୁ ପାରିବୁନି ତମେ ଗୋଡୁ ବି ଲାଷ୍ଟ ଜାଳିକି ଭାତ କରିଦିଅନ୍ତି ଟୁଲିଆ କିଛି ବି ଜାଳିଦେବେ ଏଇଟା ଏବେ ଜଣା ପଡୁନି କି ଗଞ୍ଜ ଆଣିଛି ସାରଦ ଆମର ପ୍ରଥମ ମାଛ ଛଡାକୁ ଦେଖିକି କହିଲେ ଏଟା ଗୁଲୁ ଏଟା ମଜା ଖୁସି ଆଉ ଆମେ ଗାଁ ରୋଷେଇ କରି ଖାଇ ପାରୁନଥିଲେ ଇଆଡେ କାଇଁ ହେଲେ ମୁଁ ଏଇଥିପାଇଁ କହିଲି ତଳେ କରିବାନି ତଳେ କରିଥିଲେ ଗାଁରେ କରିଥାନ୍ତେ ଭଲ ଉପରେ ଚାଲ କରିବା ଝଗଡ଼ା ବହୁତ ଚିକେନ ସେଇଠି ସେଇଠି ହଁ ସେଇ ବ୍ୟାଗ ହେଲାଣି ବେ ମାଛ ଛଡା ମସଲା ଅଛି ନା ପକୋଡା ଗୋଳେଇ ଦେଲେ ଚିକେନ ହେଲେ ପାଣି ଦଉନୁ ପାଣି ଦେଇ ଗ୍ୟାସ୍ ଆଣିବୁ ଆଇଲୁ ପୁଅ ହଁ ପୁଅ ଭାଇ ଯାଉଛି ସେଟା ମାୟା ଟିଙ୍ଗିଲି କାଠ ସବୁ ଏବେ ଧୂଆଁ ଧୂଆଁ ଦିଶୁଛି ସେ ଜଳୁଥିଲା ତୁ ପ୍ରଥମରୁ କହିଲ ଜଳାନି ବେଶୀ ବେଶୀ ବେଳ ପୋଡି ଯାଉଛି ନା ଏବେ ହେଇଗଲାଣି ନହେଲେ ତା ଭିତରୁ ସବୁ ପଳେଇବ।